ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ସାର କଳାବଜାରୀ ହେଉଥିବା ନେଇ ଗତ 23 ତାରିଖରେ ଚାଷୀମାନେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଏନେଇ ମହକ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାକୁ ଗୁରୁତର ସହିତ ନେଇ ବିଭାଗୀୟ ଅଧିକାରୀ ତତ୍ପରତା ପ୍ରକାଶ କରି ତହସିଲଦାର ଧୀରଜ କୁମାର ପାତ୍ର ଓ ସହକାରୀ କୃଷି ଅଧିକାରୀ ମିଳିତ ଭାବେ ଖପ୍ରାଖୋଲ ବ୍ଲକର ଟଙ୍କପାଣି ଗ୍ରାମର ଷଷ୍ଠମ ହଂସଙ୍କ ସାର ଦୋକାନରେ ଚଢ଼ାଉ କରି 66 ବସ୍ତା ସାର ଜବତ କରିଥିବା ଜଣାପଡ଼ିଛି। ଏନେଇ ଦୋକାନୀ ଷଷ୍ଠମ ହଂସ ଆମେ ଚାଷୀ ଲୋକ ଚାଷ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସାର ଗଛିତ ରଖିଥିବା ସଫେଇ ଦେଇଥିବା ବେଳେ ସାର କିଣିଥିବା ଆବଶ୍ୟକୀୟ କାଗଜପତ୍ର ଦେଖାଇ ନଥିବାରୁ ଜବତ ସାରକୁ ଲାଠୋର ସେବା ସମବାୟ ସମିତିରେ ରଖାଯାଇଥିବା ଜଣାପଡ଼ିଛି। ଏନେଇ ତହସିଲଦାର ଧୀରଜ କୁମାର ପାତ୍ରଙ୍କୁ ପଚାରିବାରୁ ବିଶ୍ୱସ୍ତ ସୂତ୍ରରୁ ସାର କଳାବଜାରୀ ହେଉଥିବାର ଖବର ପାଇ ଟଙ୍କପାଣି ଗ୍ରାମର ଷଷ୍ଠମ ହଂସଙ୍କ ଦୋକାନରେ ଚଢ଼ାଉ କରାଯାଇଥିଲା ଓ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ସାରକୁ ଜବତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଅନୁସନ୍ଧାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଓ ଆଗକୁ ଆହୁରି କଳାବଜାରୀ ବେପାରୀଙ୍କ ଉପରେ ଚଢ଼ାଉ କରାଯିବ ବୋଲି ସେ କହିଛନ୍ତି। ଆମେ ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଏଠି ବ୍ଲାକ୍ରେ ସାର ବିକ୍ରି ହେଉଛି ବୋଲି, ତ ଡବଲ୍ ଏବଂ ମୁଁ ଆମେ ଅଚାନକ ଏଠି ଚଢ଼ଉ କରି ଦେଖିଲୁ ଗୋଟେ ଘରୁ ପାଖାପାଖି ଆମର ୟୁରିଆ 36 ବ୍ୟାଗ୍, DAP 10 ବ୍ୟାଗ୍ ଆଉ MOP 20 ବ୍ୟାଗ୍ ବାହାରିଲା। ଆଉ ତାକୁ ଆମେ ତାର କାଗଜପତ୍ର ମାଗିବାରୁ ସେ ତାର ଠିକ୍ ଭାବେ ଆମକୁ ଯୋଗାଇ ପାରିଲାନି। ସେ ନିଜକୁ ଚାଷୀ ବୋଲି ଦାବି କରୁଛି, କିନ୍ତୁ ସେ କେଉଁଠୁ ଆଣିଛି, କେଉଁ ସୋସାଇଟିରୁ ଆଣିଛି କିମ୍ବା କେଉଁ ଆମର ରିଟେଲ ଆଉଟଲେଟ୍ରୁ ଆଣିଛି କିମ୍ବା ହୋଲସେଲର୍ରୁ ଆଣିଛି, ତାର କୌଣସି କାଗଜପତ୍ର ସେ ଦେଖିପାରିଲାନି। ତେଣୁ ତାକୁ ବର୍ତ୍ତମାନ ଆମେ ସିଜର୍ କରି ନେଉଛୁ, ଆଉ ସେ ଯଦି ତାର କାଗଜପତ୍ର ନ ଦେଖିପାରିଲେ ତା ଏଗେନଷ୍ଟରେ ଆମେ ବିଭିନ୍ନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଖପ୍ରାଖୋଲ ଅଞ୍ଚଳରେ ବିଭିନ୍ନ କଳାବଜାରୀ ହେଉଛି ବୋଲି ଶୁଣିବାର ଲାଗି ମିଳୁଛି, ଏଇଟା କ'ଣ ସତ? ନାଇଁ, ଆମ ପାଖେ ଯାହା ଖବର ଅଛି ତ କିଛି ହେଉଥିବ, କିନ୍ତୁ ଆମେ ବିଭିନ୍ନ ଜାଗାକୁ ବର୍ତ୍ତମାନ ଆମେ ଚଲିଛୁ, ରାଣ୍ଡମ୍ଲି ଆମେ ପୁରା ଭିଜିଟ୍ କରିକି ରେଡ୍ କରିବା ବ୍ୟବସ୍ଥା ବି କରୁଛୁ। ସେଥିରେ ଆମର ଏଗ୍ରିକଲଚର୍ ଆଉ ଆମର ତହସିଲ ପୋଲିସ ଷ୍ଟାଫ୍ ବି ଆମକୁ ସହଯୋଗ କରୁଛନ୍, ଆଉ ଆକୁ ଏପରି ହେବନି ବୋଲି ଆମର ବି ଆଶା ଅଛି। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।